ଉପାସ କେଇ ଦିନ ବୁଲି ମା ଦି ଟଙ୍କା ଦେ ଆଉ ଚାଉଳ ଫାଉଳ କଣ ଅଛି ସେଟା ଦେନି ହସି ଦଉଛି ଝିଅ ବାହାଘର କଲୁ କାହିଁ ମତେ ଡାକିଲୁ ସବୁବେଳେ କହୁ ରବି ଆସି ଖାଇ ଦେଇଯିବୁ କାହିଁ ଡକା ଡକି ନାହିଁ ହେ ରଖିଥା ଖଣ୍ଡେ ଲୁଗା ଖଣ୍ଡେ ରଖିଥା ମୁଁ ଆସିନି ହରି ଭଜନ ଏ ବାପନ ହେଇଲ ମୋ ପୁଅ କୁଆଡ଼େ ଯାଉଛି ଲୋ ଏଇଠି କଥା ଥିଲା ପରୀକ୍ଷାରେ ପାସ୍ କରିବୁ ବାପା ଲୋ ଦେଇଦେ ସେ 10 ଟଙ୍କା ମତେ ଦେଇଦେ ତୋର ପରୀକ୍ଷାରେ ଦେଖିବୁ ପାସ୍ କରିବୁ ଦେ ନା ମୁଁ କୁରକୁରି ଖାଇବି ମୁଁ ତମକୁ ଦେଇ କଣ କରିବି ଚାଇନା ଜିନିଷ ଖା ସେଇ କୁରକୁରେ ଖା ସେଇ ଯୋଉ ଟେଡ଼େ ମେଡ଼େ ଖା ଖାଇକି ସେଇଆକୁ ମାନେ ହଇରାଣ ହୁଅ ଚାଇନା ବାଲା ସାପ ପୁରେଇକି ଦେବେ କୋଉଦିନ ଖାଇ ଦଉନୁ ନହେଲେ ନହେଲେ ଫେଲ୍ ହବୁ ଗଡ଼ିକି ସେମିତି ଫେଲ୍ ହବୁ ବାପା ମା' ଛିଛାକର କରିବେ ସାଇ ପଡ଼ିଶା ସୋଦିବେ କହିବେ ଏଇଟା ପାଠ ପଢ଼ୁନଥିଲା ମୂର୍ଖଟା କ'ଣ ଦରକାର ଏମିତି ଆଶୀର୍ବାଦ କରିଦେବି ଏକାଥରେ ପରୀକ୍ଷାରେ ପାସ୍ ଫାର୍ଷ୍ଟ କ୍ଲାସ୍ ହେଇଯିବି ଫାର୍ଷ୍ଟ କ୍ଲାସ୍ ତୁ ଦଉନୁ ଦେଖ ପକ୍କା ଆଗେ ଦେଖ ଟପର ହେଇଯିବୁ ରେ ଟପର ହେଇଯିବ ରେ ଛୁଆ ଟପର ହେଇଯିବ ଦେଇଦିଅ ଦେଇଦିଅ ଯା କୁରକୁରେ କ'ଣ ଅଛି ଗୋଟେ ଦିନ ନ ଖାଇଲେ ହଉନି ଯା ଯା ମୋ ଧନ ଯା ମାଗ ଏତିକି ମାଗୁଣି ମୋର ଏତିକି ମାଗୁଣି ମୋର ମା ଇଏ ବଇଛ ଆଉ ଦିଅ କ'ଣ ଗୋଟେ ଦଉନା ନଉନା ଇଏ କ'ଣ କେତେ ଦି ଟଙ୍କା କାଇଁ ଭେଣ୍ଡିଆଟା ଖଟିକି ଖାଇପାରୁନୁ କି ଭେଣ୍ଡିଆଟା ବା କେତେ ବଡ଼ କଥା ଦେବ ଆଉ ଆଜି ମୁଁ ଭିକ ଦିଟା ମାଗୁଛି ବୋଲି ମତେ ତମେ କହିଦେଲ ଭେଣ୍ଡିଆଟା ଖଟିକି ଖା ତମେ ଜାଣିଛ ମୋ ଜୀବନରେ କ'ଣ ହେଇଛି କ'ଣ ଟିକେ ବସୁଛି ଏଇଠି ଖରାପ ଏଇଠି ହେଇଥିଲି ଆହୁରି ଛୋଟ ବାପା ମା ଦି ଜଣ ଘର ଭିତରେ ଶୋଇଥିଲେ ଗୋଟେ ଘଡ଼ଘଡ଼ି ମାରିଲା ଦି ଜଣ ଚାରିଫଳ ହେଇଗଲେ ବାସା ହେଲି ଯେ ସ୍ତ୍ରୀ ଆଉ ଗୋଟେ ସାଙ୍ଗରେ ପଳେଇଲା ତାପରେ କଣ ସେତିକିରେ ମୋ ଦୁଃଖ ସରିଲା ଛୁଆ ଦିଟା ଟ୍ରେନ ଲାଇନ କଡ଼ରେ ଖେଳା ଖେଳି ହଉଥିଲେ ହଠାତ ଗୋଟେ ଟ୍ରେନ ଆସି କରମଣ୍ଡଳ ଏକ୍ସପ୍ରେସ ଭଳିଆ ଚାପିଲା ଛୁଆ ଦିଟା ଚାରିଟା ଅଙ୍ଗ ଗୋଡ଼ ଚାପି ହେଇଗଲା କେହି ଚାଲି ପାରୁନାହାନ୍ତି ଆମର ଗୋଟେ ବୁଢ଼ୀ ମା ଥିଲା ସିଏ କଥା କହିପାରୁନି ଆଉ ମା ମୋ ଜୀବନରେ ଏତେ ଦୁଃଖ ଯେ ମୁଁ ସପ୍ତାହରେ 3 ଦିନ କଥା କହୁଛି ଆଉ 4 ଦିନ କଥା କହିପାରୁନି ମୋ ରୋଗ ଅଛି ମତେ ଡାକ୍ତର କହିଛି ଲକ୍ଷ ଲକ୍ଷ ଟଙ୍କା ହେଲେ ତୋର ଅପରେସନ ହବ ବାଲି ସିମେଣ୍ଟ କାମ କରିବା ପାଇଁ ମୋର ଗୋଡ଼ରେ ବଳ ନାହିଁ ବା ଏଇ ଗୋଡ଼ଟା ଦେଖେ ବୋଡ଼ି ହେଇଯାଇଛି ଲୋ ବା ମୁଁ ଖାଉଛି ସେତିକି ତ ଖାଲି କରିପାରୁଛି ଆଉ କିଛି କରିପାରୁନି ବା ତମେ ତ ବଡ଼ ଲୋକ ତମେ ଯଦି ମତେ 2 ଟଙ୍କା ନ ଦବ ଚଳିବି କେମିତି ମୁଁ କୋଉଠୁ ଆଣି ମୋର କୋଉଠୁ ରୋଜଗାର ଚାଉଳ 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 ଅଛି ଚାଉଳ ଦେଇ ଦିନ 5 କିଲୋ ମୁଁ ବିକିଦେବି ଚାଉଳ ନାଇଁ ମତେ ଲାଗୁଛି ବୁଢ଼ୀ ଆଣିକି ଦବ ଯେତିକିବେଳୁ ଆକ୍ଟିଂ କଲିଣି 5 କିଲୋ ଖଣ୍ଡ ଚାଉଳ 100 ଖଣ୍ଡ ଦବ ମା ଏ ମା ଚାଉଳ କ'ଣ ଦବନି ଦେବି ଗରିବ କୁମାଲ ଦୟା କରିଥିବୁ ମଙ୍ଗଳା ମା ତ ଶଙ୍ଖା ବଜର କରିବେ ମା ଦେବେ ଏପଟା ପରିବାର ଫୁଲେ ଚାଉଳଟା ଏଇଥିରେ ଦେଇ ଦେଲ ମା ଭଗବାନ ତତେ ଭଲରେ ରଖ ବିରିୟାନୀ ଚାଉଳ ନାହିଁ ଘରେ ସେଇଥିରୁ 1/2 କିଲୋ ଖଣ୍ଡ ଦେଇଦେଲୁ ମା ଆଉ 20 ଟଙ୍କା ଖଣ୍ଡ ଦେଇଥାନ୍ତୁ ଚୁଟିଟା ଟିକେ ସାମ୍ପୁ କରିଥାନ୍ତି ଆଉ ବେଶୀ ବେଶୀ ନେଇ ଅଭ୍ୟାସ ହେଇଯିବ ହଉ ହଉ ଯା ଦେଲୁ ଦେଲୁ ଭଗବାନ ତତେ ଭଲରେ ରଖନ୍ତୁ ତୁ ମୋ ଗେଲା ମାଉସୀ ଲୋ ମାଉସୀ ଦେଇଦେ ମତେ 4 ପଇସା ଲୋ ପୁଅ ବାହାଘର ଆର ମାସରେ ତୋର ମତେ ଖଣ୍ଡେ ଲୁଗା ଦେବୁ ଲୁଙ୍ଗି ଗୋଟେ ଦେବୁ ଆଉ ମତେ ଗୋଟେ ବ୍ଲେଜର ଦେବୁ ନା ମୁଁ ପିନ୍ଧିବି ବ୍ଲେଜର ଗୋଟେ ଆଉ ଜୋତା ଗୋଟେ ଦେବୁ ମୁଁ ବରଯାତ୍ରୀରେ ଟିକେ ମାଲଟିଏ ମାରି ନାଚିବି ମୁଁ ଆସୁଛି ଲୋ ମାଉଛି ଭଗବାନ ତତେ ଭଲରେ ରଖନ୍ତୁ ଭିକାରୀ କରିଲୁ ଆଖି ନେଇ ଗଲ ମାଲ ମା
ମା ଦେଲୁ ମା କିଛି ଖାଇନି ମା ଆଠ ଦିନ ହେଲାଣି କିଛି ଖାଇନି ଦୁଃଖ ମୋ ଭାଗ୍ୟରେ 20 ଟଙ୍କା ଦେଲୁ ମା ଲୋ କତେ ଭଗବାନ ଭଲରେ ରଖୁଲ ମା ତୋ କାଚ ସିନ୍ଦୁର ବଜ୍ର ହଉଲ ମା ଏମିତି ସବୁବେଳେ ଦଉଥା ଜଗି ରଖି ଭିକାରୀଙ୍କୁ ଦଉଥା ଲୋ ମା ସବୁବେଳେ ଦଉଥା ଆଲୋ ପୁଅ ବାହାର କଲୁ କିଏ ଇଏ ପୁଅ ନା ବୋଧେ ପୂର୍ବାଶା ଝିଅ ନା ପୂର୍ବାଶା ଭଲରେ ରଖନ୍ତୁ ତ ଝିଅକୁ ଆସୁଛି ଲୋ ମା ଭଲରେ ଭଲରେ ଭିକାରୀ କରିଲୁ ବାଡ଼ି ହଜେଇଲୁ ମାଲ ଏ ମା ଭିକାରୀ ଲୋକ ବୁଲୁଛି ଲୋ ମା କିଛି ଦେଖାହଉନି ଆଠ ଦିନ ହେଲାଣି କିଛି ଖାଇନି ମାଲ ଏ ମା ତାଙ୍କର କୁଆଡ଼େ ଗଲେଣି କେହି ନାହାନ୍ତି ବାବୁ ଭିକାରୀ କରିଲୁ ବାଡ଼ି ହଜେଇଲୁ ମା ତୁ କେମିତି ନିର୍ଦ୍ଦୟ ହୋଇଲୁ ବେକାର ଏଠି ଗାଇଲେ କ'ଣ ଲାଭ ତାଙ୍କର ଆଉ କେହି ଦେବେନି ଘରେ ଚାରିଟା କୁକୁର ରଖିଛନ୍ତି ଦେଖିଲା ବେଳକୁ ଭୁକୁଛନ୍ତି ଓ ହେ ବଡ଼ ବାବୁ ଘର ଚାରି ମହଲା କୋଠା ଆଙ୍କରି ହିଁ ଦେବେ ବାବୁ ମାଲ ଚାଟାକୁ ଦେଲୁ ପିଲାକୁ ଦେଲୁ ମୋ ବେଳକୁ କାଇଁ କପଟ କଲୁ ବଡ଼ ଲୋକିଆ ଘର ଏଇଠୁ ମେଞ୍ଚେ ମିଳିବ ମାରିଦେବା ଟିକେ କଲିଂ ବେଲ୍ ନାଇଁ ଆସିବେ ଆସିବେ ଏଇଠି କ'ଣ ଠିଆ ହେଇଥାନ୍ତେ କବାଟ ପାଖରେ ଠିଆ ହେଇଥିବେ ଖୋଲିଦେବେ ଗାଧେଇକି ଆସୁଥିବେ ପ୍ୟାଣ୍ଟ ସାର୍ଟ ବଦଳୁଥିବେ ତାପରେ ପିନ୍ଧିବେ ଆସିବେ ବାବୁ ବାବୁ ମାଲ ଦେ ମା ଟାଇମ୍ ଲାଗିଲା ଆଉ ଆଉ ଥରେ ମାରିଦେବା ଆସିବେ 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 ଆସୁଥିବେ ଏଇନା ସିଡ଼ିରେ ଓହ୍ଲଉଥିବେ ଜୋତାଟା ପିନ୍ଧିବେ ପୁଣି ମୁଣ୍ଡ ଟିକେ ଦେଖିବେ ବଡ଼ ଲୋକିଆଙ୍କ ଗୁଣ ନା ଅନ୍ଧ କରି ମୋତେ କରି ଚୁରେ ଧନ୍ୟ ତୋ କଳା ବଦନ ଦେଖିବି ବୋଲି ମା ବାବୁ ଆସୁନାହାନ୍ତି ଆଉ ଏ ବଡ଼ ଲୋକିଆ ସବୁ ଛୋଟ ଲୋକିଆ ବୁଝିବା ଗରିବ ଗୁରୁବା ମିଡିଲ୍ କ୍ଲାସ୍ ଲୋକ ମୋତେ 20-50 ହେଇଛି ମା 20 ଟଙ୍କା ଦେଲେ ଆଉ ଜଣେ ବାବୁ ଦେଖାଲେ 100 ଟଙ୍କା ଦେଲେ ଗୋଟେ ଗୋଟେ ଜଡ଼ା ତେଲ ବୋତଲ ଦେଇଛନ୍ତି କହିଲେ ଏଥିରେ ଦୀପ ଜାଳିବୁ ହେ ମା ଗୋଜବାଇଣୀ ଏଇଥର ଫାଇନାଲ୍ ମାରିବି ଠାକୁରଙ୍କୁ ଡାକି ଯଦି ଖୋଲିଦେଲେ 50 ଖଣ୍ଡ ମିଳିଯାଇପାରେ ଜୟ ଜଗନ୍ନାଥ ଭିକାରୀଙ୍କ ଭଳିଆ ପାଟି କରୁଛୁ ଛୋଟ ଲୋକ ମକଳା ଚାନ୍ଦରେ ଧନ୍ୟତା ଚାନ୍ଦରେ କି ଗୁଣି କରିଛୁ ବୁଲି ବୁଲି କାନ୍ଦିଲି ଏଡି ଗିଟିଏ ହେଇଥାଏ ବାବୁ ଏଡି ଗିଟିଏ ରାଗିକି ମାଗିଲି ବାବୁ ଟଙ୍କାରେ ପଇସା ଦେ ନହେଲେ ହାରାମ ଯାତ ତୋତେ ଛଡ଼ା ହାଣି ବାଣେଶ୍ୱରୀ ଅନ୍ନାଟ ଭଳିଆ ନୁହଁ ଗୋଟେ ସତରେ ରାଗ ବାବୁ ଟଙ୍କାରେ ପଇସା ନଦେଲେ ମୋ ପରିବାରଟା ଭଲ ଠିକ୍ ଅଛି ଠିକ୍ ଅଛି ତୋ ପିଲା ଛୁଆ ସବୁ ମରିଯାଇଛନ୍ତି ଡାକି କାନ୍ଦିଲୁ ବାବୁ ବାବୁ ବଡ଼ ବାବୁ ବଡ଼ ପୁଅଟା ନା ଏ ଟ୍ରେନ୍ ଚକା ତଳେ ଚାଲିଗଲା ବାବୁ ଟ୍ରେନ୍ ତଳୁ କାହିଁକି ଯାଉଥିଲା ତାକୁ ମଝିଆ ଝିଅ ଗୋଟେ ଅଟୋ ତଳେ ଅଟୋ ତଳେ ମରିଗଲେ ସେଟା ଝିଅ ନା ବିଲେଇ ଛୁଆ ବି ଅଟୋ ତଳେ କିଏ ମଣିଷ ମରନ୍ତି ରେ ଶୁଣ ତୋର ଟ୍ୟାଲେଣ୍ଟ ଅଛି ତୁ ଘରକୁ ଆ ଘରକୁ ଆ ଘର ବାବୁ ମୁଁ ଘରକୁ ଏଇ ଯେଉଁ ଘର ଦେଖୁଛି ଏଇ ଯେଉଁ ମୋତେ ଦେଖୁଛି ଦେଖ ସପଲେ ବାବୁ ଲେଖା ହେଇଛି ଏତିକି ଯାଇ ଯେଉଁ ଦେଖୁଛି ମୁଁ ତୋତେ ଆଇଡ଼ିଆ କରି କହିଲୁ ମୁଁ କ'ଣ କରିଥିଲି ବାବୁ ଆପଣ ଆଇଏସ୍ କ'ଣ ଆଇଏସ୍ ଅଫିସର ପୁଲିସ ପୁଲିସ ଓକିଲ ଡାକ୍ତର ବାବୁ ଆଉ ଡାକ୍ତର ବାବୁ ସମ୍ ହସ୍ପିଟାଲ ଆଉ ଚାକିରି ଛାଡ଼ ଅଲଗା ବେପାରୀ ବିଜନେସମ୍ୟାନ କି ବେପାର ଆପଣଙ୍କର ହେଇଥିବା ବେପାର ରିଅଲ ରିଅଲ ଇଷ୍ଟେଟ୍ କୋଠାଗାଡ଼ି ବିକୁଛନ୍ତି ଇଏ ମାଛ ବିଜନେସ୍ କାଠ ବିଜନେସ୍ ଧୂପକାଠି ବିଜନେସ୍ ମଧୁପୁଞ୍ଜ ନା ଆଉ କହ ଆପଣ ଷ୍ଟାର ବୋଧେ ଫିଲ୍ମ ଷ୍ଟାର ବାବୁ ଜାଣିପାରିବି ନା ଯାତ୍ରା ହିରୋ ନା ଦାସ କାଠିଆରେ ଗୀତ ଗାଉଛନ୍ତି ଘୋଡ଼ା ନାଚରେ ଥିଲେ ତାହେଲେ ତମେ କ'ଣ ମୋ ଭଳିଆ ଭିକାରୀ ନା କ'ଣ ପରଫେକ୍ଟ ଭିକାରୀ ବାବୁ
ପୁଣି ଫିକାରେ ତୁ ହେମନ୍ତ ଦାସ ଭଳିଆ ହନ କଥାଟା ଆକ୍ଚୁଆଲି ଯୁଗ ଶୁଣ ଯୁଗ କାଳ ବଦଳି ଗଲାଣି ତମେ ଆଜି ଦିନ ଯାକ ତୁ ଯେଉଁ ବୁଲିଲୁ କେତେ ପାଇଲୁ 20 ଟଙ୍କା ପାଇଛୁ କେତେବେଳେ ବାହାରିଲୁ 100 ଟଙ୍କା ଦେଲି ଏକ କିଲେ ଚାଉଳ ଜଡ଼ା ଦେଲୁ ଡ୍ୟୁଟି କେତେବେଳେ ଆରମ୍ଭ କଲୁ ଡ୍ୟୁଟି ବାବୁ ସକାଳ 6ଟାରୁ ମୁଁ ଟ୍ରେନ୍ ଲାଇଟ୍ କରେ ଉଠିକି ବ୍ରସ୍ ଫ୍ରସ୍ କରିଦେଲା ପରେ ବର୍ତ୍ତମାନ 10:30 ଏଗାରଟା ହେବନି ଏତିକି ଭିତରେ ତୁ କେତେ ଟଙ୍କା ରୋଜଗାର କରୁ 150 ଟଙ୍କା 150 ଟଙ୍କା ଆ ଘରକୁ ଆ କ'ଣ ଖାଇଛୁ ତୁ ବାବୁ ଆପଣ ଆପଣ ମୋତେ ଖାଇବା କଥା ପଚାରିଲେ ଗରିବ ଲୋକଟାକୁ ଆରେ କାହିଁକି ପଚାରୁଥିଲି କାହିଁକି କାଳୁ ମୁଁ ଘୁଘୁନି ସାଙ୍ଗରେ ପିଜା ଖାଇଛି ବାବୁ ପିଜା ଖାଇଛି ଆଶା ବରଗଡ଼ ଦୁଇ ପିଜା ଅଛି ଖାଇଦେବୁ ଘରେ ଦେଖେଇଦେବା ଭିକାରୀ କାହାକୁ କୁହନ୍ତୁ ଶିଖେ ଆପଣ ମୋତେ ଘରୁ ନେଇ ନିଜ ଘର ଭାବିକି ଆସ ମାରିବେନି ତ ନିଜ ଘର ଭାବିକି ଆସ ଚାଲ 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 ଆସ ଭିତରକୁ ଆସ ଭିତରକୁ ଆସ ଆମେ ଯୋଉଠି ଭିକ ମାଗୁଛୁ ଆପଣ ସେଇଠି ପଳେଇ ଆସନ୍ତୁ ବସି କଥା ବଢିଆ ଜାଗା ଅଛି 4ଟା ଇଟା ପଡୁଛି କିଛି ଏଇଠି ବସ ଏଇଠି ବସ ଆସ ଆରେ ଏ ତଳେ ବସିଲି ମୋ ବାହାଘର ଉପରେ ତତେ କହିଲି କହୁ ବାବୁ ମୋ ଲୁଙ୍ଗି ମଇଳା ହେଇଛି କିଛି ମାଆକୁ ଡାକି ଦେଉଛୁ ମା ରାଗି ଆରେ ମା ମୋ ଘରେ ମା ବି ଅଛି ଆଉ ତୋ ମାଉସୀ ବି ଅଛି ତାମାନେ କଣ ବୁଝିବି ଟିକେ ରହିଲେ ଏମିତି କାହିଁ ହଉ ନରମ କଣ 2 ମାସ ପରେ ତୋ ଘରେ ୟା ଠାରୁ ଭଲ ଗଦି ପଡ଼ିଥିବ ୟା ଠାରୁ ଆଉ 2 ମହଲା ଅଧିକା ବିଲ୍ଡିଂ କରିବୁ ଆରେ ବୁଦ୍ଧି ପକେଇକି ଭିକ ମାଗିବୁ ନା କେମିତି ମୁଁ ତ ଗୀତ ଗାଇକି ଭିକ ମାଗୁ ତୁ ଦେଖ ମୋ ପରିବାରକୁ ଦେଖେଇ ଦେଉଛି ତୋ ମାଆକୁ ଡାକୁ ତୋ ମାଉସୀକୁ ବି ଡାକୁଛି ମା ମାଉସୀ କିଏ ମୁଁ ବୁଝିବି ଆରେ ମୋ ସ୍ତ୍ରୀ ଆଉ ମୋ ଶାଳୀ କୁହ ଏ ସନମ ମନୀଷ କାଇଟି ଗାଇଲ ଆସ ଘର ଭିତରେ ଯାତ୍ରା କରୁଛୁ ତତେ ପୁରା ମନା କଲି ଏ ଷ୍ଟାଇଲ ବଦଳା ଆସ ବସ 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 ନା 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 ମା ମା ଏତେ ବଡ଼ ନମସ୍କାର ମୋତେ କରନ୍ତୁ ମୁଁ ତ ସାମାନ୍ୟ କରିବ ଲୋକ କାହିଁକି ସେ ବାରମ୍ବାର ହେମନ୍ତ ଦାସ ହେଇଯାଉଛି ନମସ୍କାର କରି ଛୋଟ କରିଛନ୍ତି ମାରେ ବସ ତୁ ଆସନ୍ତାକାଲି ତୁ ବି ବଡ଼ ହବୁ ଆରେ ଶୁଣ ଯୁଗ କାଳ ପରିସ୍ଥିତି ବର୍ତ୍ତମାନ ବଦଳିଲାଣି ଇଏ ଲୋକଙ୍କର ଅଭ୍ୟାସ ହେଉଛି ଯିଏ ଦୁଃଖୀ ତା ଦୁଃଖକୁ ଦେଖିକି ଆହୁରି ହସିବେ ତୁ ବର୍ତ୍ତମାନ ଦୁଃଖ ଏଇଠି ଦେଖୁ ତୁ ମୁଁ ବାଲକୁନି ଉଠାଇକି ଦେଖୁଥିଲି ତୁ 5 ଘର ମାଗି ଭାରି ଟ୍ୟାଲେଣ୍ଟେଡ଼ ପିଲା ଓହ କାହା ପାଖରେ ଅନ୍ଧ ହେଇଯାଉଛି କାହା ପାଖରେ ଛୋଟା ହେଇଯାଉଛି କାହା ପାଖରେ କଥା କହିପାରୁନି ଗୀତ ଗାଉଛି ଯେ ଗାଉଛି ଏଇଟା କିନ୍ତୁ ବଜେଇ ଶିଖିନି ଗୋଟେ ତାକୁ କିଏ ଧରେଇ ଦେଇଛି ତୁ ଏଇଟା ବଜେଇ କାହିଁକି ସେଗୁଡ଼ା କରନି ପରା କହୁଛି ଆରେ ଦାମିକା ତୁ ଛୋଟଟିଏ ହେଇଥିଲି ବାପା ପୁଅ 2 ଜଣ ଯାକ ଅଟୋ ଚକା ଚାପି ଅଟୋ ଚକା ତଳେ ସେତେ ତଳେ ମୋତେ କହିଲୁ ଭଉଣୀ ଚାପି ହେଇଗଲା ଏଠି କହୁଛୁ ବାପା ବୋଉ ମାନେ ଏତେ ବଢ଼ିଆ ଡ୍ରାମା କରିବ ତମେ ଯିଏ ଦେଖିବ ସେ କହିବ ପୃଥିବୀର ସବୁ ନେଇଯାଇଛନ୍ତି ଭଗବାନ ୟା ପାଖରୁ କିନ୍ତୁ ଡ୍ରାମା କରିଦେଲି ଗୌର ଦାସ ହିରୋ ବା କେତେ କାନ୍ଦିବୁ ରେ ଗୌର ଦାସ ଏ ଗୌରା କାହିଁ କାନ୍ଦୁଛି ମତେ କୁଣ୍ଡେଇ ପକେଇଲେ ଯାତ୍ରା ଷ୍ଟେଜ୍ ତଳକୁ ଆସି କୁଣ୍ଡେଇକି 100 ଟଙ୍କାଟା ଦେଲେ କହିଲେ ନେ ଭାରି ଟ୍ୟାଲେଣ୍ଟେଡ଼ ମୋ ନାଁ ରବି କିନ୍ତୁ ଇଏ କ'ଣ କହୁଛି ଏମିତି ବୁଲି ପକେଇ ସକାଳ ପାଖରୁ ସେ 6ଟା ପାଖରୁ ବାହାରିଲାଣି ବର୍ତ୍ତମାନ କେତେ କଲେକ୍ସନ୍ କରୁଛି ବାବୁ 150 ଟଙ୍କା ମୁଁ କହିଲି ଚାଲ ଇଏ ଯେଉଁ ମୋ ସ୍ତ୍ରୀ ଦେଖୁଛୁ ଏଇ ଯେଉଁ ଏଗୁଡ଼ା ସୁନା ଇଏ ସବୁ ସୁନା ଏଇ ଯେଉଁ ଝରି ଗୁଡ଼ା ପଡ଼ିଛି ଏଗୁଡ଼ା ସୁନା ଆରେ ସୁନା ପଲ୍ଲକ ଦେଖୁଛୁ ତୁ ଗଦି ଦେଖୁଛୁ ତୋ ବାପ ଦିଆଜିରେ ଏମିତି ଗଦିରେ କିଏ ବସ ନରମ ତକିଆ ତୁ ଚିନ୍ତା କର ଆର ବର୍ଷ ଯେତେବେଳକୁ ତୋର ବି ଏମିତି ଥିବ କେମିତି ଆ ତତେ ମୁଁ ଶିଖେଇବି ମୁଁ କେମିତି ଇନକମ୍ କରେ ଭିକ କେମିତି ମାଗେ ଇଏ କେମିତି ଭିକ ମାଗେ ମୋ ଶାଳୀ କେମିତି ଭିକ ମାଗେ ଆଜି ତତେ ଦେଖେଇବି ଭିକ ମାଗୁଛୁ ସତ କଥା ଆରେ ତୁ ଚାଲୁନୁ ଦେଖିବୁ ଖାଲି ଥରେ ଲାଇନ ଉପରକୁ ପଳିଆ 2 ମାସ ଛାଡ଼ ତତେ ଆଉ ମାସେ ଅଧିକା ଦେଲି ୟା 4 ମହଲା ବିଲ୍ଡିଂ 6-6ଟା କାର ଘର ଆଗରେ ଥିଲି ଆପଣ ପୁରୁଷ ନୁହନ୍ତି ବାବୁ ଆଚ୍ଛା କ'ଣ ମୁଁ ପୁରୁଷ ଆପଣ ମୋ ପୁରୁଷ ମୋ ଜୀବନ ସତରେ ବଦଳିଯିବ ବାବୁ ସତରେ ମୁଁ ଭଲ ଲୋକ ହେଇଛି ଚାଲ ଯିବା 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 ଖାଲି ଟିକେ ବାବୁ ଖାଲି ଗୋଟେ ଏ ମନୀଷ ଏ ଝିଅ ଗଲୁ ଟିକେ ଆଖ ଆଡ଼ୁ ଟିକେ ପାଣି ପୁରି ଆଣିବି ସାଙ୍ଗେ ସାଙ୍ଗେ ଏଇନା କାନ୍ଦୁଥିଲା ବିକଳ କହୁଛି ଗଲୁ ମାମୁଁ ଛାତି କ'ଣ ହେଇଯାଉଛି ବାଡ଼ି କ'ଣ ହେଲା କ'ଣ ହେଲା ପାଣି ଗଲୁ ତୁ ପାଣି ଆଣିଦେଲୁ ଗୋଟେ ଅନୁଭବ ଭାଇର ଗୋଟେ ଫିଲ୍ମ ହେଲାନି ଭିକାରୀ ଦରକାର ହେଲେ 100 ଭିକାରୀ ଦରକାର ହେଇଥିଲେ ମୁଁ ବା ସେଥିରେ ଯାଇଥିଲି ହରିଭାଇ ସାଙ୍ଗରେ ମୁଁ ନାଚୁନଥିଲି କୁକୁଡ଼ା କୋଳି ଦେ ତାକୁ ଥୋଇ ଦେ
ଆର କିଛି ତୁ ଜାଣିନି ଏଟା ମିଛରେ କରୁଥିଲା ମୁଁ ସେମିତି କହିଲି ନା ଆପଣ ଯିବେ ବୋଲି ମୁଁ କହିଲି ମୋର ଆକ୍ଟିଂ ଆପଣ ଦେଖିନାହାନ୍ତି ଚାଲ ଦେଖିବି ଆଜି କୋଟିପତି ହେବାର ବାଟ ଚାଲ ଭିକାରୀ ହେଇକି କୋଟିପତି ହେବା ବାଟ କେମିତି ଚାଲ ଶୁଣ ତୁ କିଛି ପାର୍ଟି କରୁନି ତୁ ଗୋଟେ କାମ କର ଏଇଠି ଠିଆ ହୁଅ ଖାଲି ଲୁଚିକି ଦେଖେ କି ଗେମ୍ଟା ମୁଁ କରୁଛି ହେଲା ସୁନାବଳା ମୁଦି ଘଣ୍ଟା ସବୁ ପିନ୍ଧିବୁ ନହେଲେ ସେମାନେ ଦରିଦ୍ର ଭାବିବେ ନା ଆଉ ତୁ ଥରେ ଭାବୁ ଗୋଟେ 300,000 ବଳା କ'ଣ 1100 ନେଇକି ବନ୍ଧା ପକେଇବି 1000 ନେଇକି ପକେଇବି ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ମୋ ନା ଆଜ୍ଞା ଦିବାକର ମିଶ୍ର ଆଜ୍ଞା ମୁଁ ଆଜ୍ଞା ଚେନ୍ନାଇରେ ବାଙ୍ଗାଲୋରରେ ପଛି ଚେନ୍ନାଇରେ ବାଙ୍ଗାଲୋର ଆଜ୍ଞା ନା ମୁଁ ଚେନ୍ନାଇରେ ବାଙ୍ଗାଲୋରରେ ଦୁଇ ଜାଗାରେ ମୁଁ ଆଜ୍ଞା ସଫ୍ଟୱେୟାର ଇଞ୍ଜିନିୟର ଅଛି କରୁଛି ତ ୱାର୍କ ଫ୍ରମ୍ ହୋମ୍ ଭଳିଆ ସେଠି ହେଇଯାଇଛି ନା ମୁଁ ତ ଚେନ୍ନାଇରେ ଘର ନେଇଯାଇଛି ଆଜ୍ଞା ମୋ ଘର ଆଜ୍ଞା ବାଲେଶ୍ୱର ପାଖାପାଖି ସେଇଟା କହୁଛି ଆଜ୍ଞା ମୁଁ ଆକ୍ଚୁଆଲି କ'ଣ କି ମୁଁ ଟ୍ରେନ୍ରେ ଆସୁଥିଲି ଆମର ଓଡ଼ିଆ ଲୋକ ଜଣେ ବସିଲେ ସେ ବିଜୟନଗରମରୁ ସେ ଗୋଟେ ସମ୍ପର୍କ ବଢ଼ିଗଲା ମୋତେ ଗୋଟେ ବିସ୍କୁଟ ଦେଲେ ଖାଇବା ଲାଗି ବାଲୁଗାଁ ପାଖରେ ବିଷ ମିଶିଯାଇଥିଲି ନିଶା ଆଜ୍ଞା ତାପରେ ଆଉ କିଛି ଜାଣିନାହିଁ ଆଜ୍ଞା ଆମ ଓଡ଼ିଆ ଲୋକ ଆମରି ଓଡ଼ିଆ ଲୋକ ଦେଖୁନ ଏଇ ଓଡ଼ିଆ ଲୋକର କଙ୍କଡ଼ାପତି ଆମରି ଓଡ଼ିଆ ଲୋକ ସିଏ ତାଙ୍କ ବିସ୍କୁଟ ଦେଇକି ଦେଖ ତାପରେ ଆସିକି ମୋତେ ଏଇ ଆମର ଜଟଣୀରେ କି ଭୁବନେଶ୍ୱରରେ ମୁଁ ଜାଣିନାହିଁ ସେ ଆର୍ପିଓ ବାଲା ରେଲୱେ ପୋଲିସ ମୋତେ ମେଡିକାଲ ଫେଡିକାଲ ପଠେଇଲେ ତାପରେ ଛାଡ଼ିଦେଲେ ମୁଁ ଆସିକି ଦେଖିଲାକୁ ଆଜ୍ଞା ଆଜ୍ଞା ମୁଁ ମନ୍ଥଲି ମୋର ଆଜ୍ଞା 85,000 ମୋର ଦରମା ମୁଁ ଆଜି ଆପଣଙ୍କ ପାଖରେ ହାତ କ'ଣ କ'ଣ ଭାଇ କ'ଣ କହୁନା ତମେ କ'ଣ ଦରକାର କୁହ ଘରକୁ ଦେଖ ବର୍ଷ ଦେଖନ୍ତୁ ଆଜ୍ଞା ବର୍ଷ ସବୁ ଆଜ୍ଞା ନେଇଯାଇଛନ୍ତି କିଛି ନାହିଁ ଆଠଣିଟେ ନାହିଁ ମୁଁ କ'ଣ କରିବି ଆଜ୍ଞା ଘରକୁ କେମିତି ଯିବି ଭାରି ଟେନସନ୍ ଆଜ୍ଞା ଖରାପ ବି ଲାଗୁଛି ଲ୍ୟାପଟପ୍ଟା ନେଇଗଲା ହଁ ସେଇଟାକୁ ବୋଧେ ୟୁଜ୍ ଏଣ୍ଡ ଥ୍ରୋ ବୋଲି ଭାବିଲା ବୋଧେ ଏଇ ଯେଉଁ କଲର୍ ଛଡ଼ା ବୋଲି ନେଲାନି ଏଇଟା ହଁ ଦେଖୁନ ଆଜ୍ଞା କିଛି ନା କିନ୍ତୁ ଭଲ ଲୋକଟେ ପଇସା ନେଇଗଲା ପରେ ପର୍ସ ଫେରେଇ ଦେଇଯାଇଛି ଆଠଣି ନାହିଁ ମୁଁ ଘର ମୁଁ ତାହେଲେ ଘରକୁ ଯିବି କ'ଣ କେଉଁଠି ଘର ଭାଇ ତମର କହିଲ ବାଲେଶ୍ୱର ଆଜ୍ଞା 10-15 କିଲୋମିଟର ଭିତରୁ ବୋଲେ ରାସଗୋବିନ୍ଦପୁର ଆଜ୍ଞା ଘର ଆଜ୍ଞା ମୁଁ ତାହେଲେ ଆଠଣି ନାହିଁ ଘରକୁ ଯିବି 3 ଦିନ ହବ ଖାଇ ନାହିଁ 3 ଦିନ ହବ ଆଜି ଯିବି ସେ ଜଟଣୀ ଆଗରୁ ବୋଧେ ପାଣି ପିଇଥିଲି ତାପରେ ତ ସେ ବିସ୍କୁଟ ଦେଲା ଆଉ ଜଣକୁ ତ ଏତେ ପଇସା ମାଗିଲେ ହବନି ନା ତେଣୁ ଆପଣ 5 ଜଣ ଥିଲେ ବୋଲି ମୁଁ ବସ୍ରେ ଯଦି ଯିବି ଆଜ୍ଞା ସେଇ 350-400 ଟଙ୍କା କିମ୍ବା ଟ୍ରେନ୍ରେ ଯିବି ଆଜ୍ଞା 600-700 ଟଙ୍କା କାହିଁକି ନା ନନ୍ ଏସିରେ ତ ମୁଁ ଯାଇପାରିବିନି ମୁଁ କ'ଣ ଜେନେରାଲ୍ରେ ଯିବି ଆଜ୍ଞା ନାଇଁ ଆପଣ କେଡ଼ ବଡ଼ ଲୋକ ଆପଣ ମାସକୁ 100,000 ଟଙ୍କା ହଁ ତେଣୁ 700 ଟଙ୍କା ତାପରେ ସେଇଠୁ ଗୋଟେ ଟେମ୍ପୁଟେ କରିକି ଯଦି ମୁଁ ଯିବି ଘରକୁ ସିଏ ଆଜ୍ଞା 200 ଟଙ୍କା ଖଣ୍ଡେ ନେବ 7×2=900 ଗୋଟେ କାମ କର ଆମେ ବି କେତେବେଳେ ସୁବିଧା ଅସୁବିଧାରେ ପଡ଼ିବା କ'ଣ ସେମିତି ମଣିଷ ଜୀବନ କହିହବ ଗୋଟେ କାମ କର କାହା ପକେଟରେ ଯେତିକି ଅଛି ଯିଏ ଯେତିକି ନିଜ ସ୍ୱାର୍ଥ ନେଇକି ଦେଇପାରିବ ସବୁ ଦିଅନ୍ତୁନି ଟିକେ ନିଜ ସ୍ୱାର୍ଥ ନେଇ ଯିଏ ଯେତେ ଦେଇପାରିବ ତମେ ଦେଲ ଆଚ୍ଛା ଭାଇ ରହିଥା ଶୁଣ ଶୁଣ ଘରେ ଘରେ କିଏ ପିଲା ଛୁଆ ଅଛନ୍ତି ଘରେ ସ୍ତ୍ରୀ ଅଛି ଶାଳୀ ଅଛି ପିଲା ହେଇନାହାନ୍ତି ସମୟ ହବା ମୁଁ ତ ସିଆଡ଼େ ସଫ୍ଟୱେୟାର କାମ କର ଶାଳୀ ପାଇଁ ଆମ ତରଫରୁ ଚକୋଲେଟ୍ ଟିକେ ନେଇଯାଅ ଗୋଲାପ ଟିକେ ନେଇଯିବ ଯା ଏ ଜୀବନ ମୁଁ ଆପଣ ଋଣ ସୁଝି ପାରିବି ନା କିଛି ଋଣ ଭାଇ କ'ଣ ଭଗବାନ ଦଉଛନ୍ତି କାହାର ଗୋଟେ ମୋବାଇଲ ନମ୍ବରଟେ ଦେଇଦେବି ଫୋନ ପେ କରିଦେବି ନା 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 ପ୍ରଭୁ ଭଗବାନ ଭଗବାନ ଆପଣଙ୍କୁ କଟି ଆୟୁଷ ଦିଅନ୍ତୁ ଭାଇ ଭଲ ଯା ଭଗବାନ ନେଇଗଲି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇଛୁ ଆପଣ ବସିଥାନ୍ତୁ ଆପଣ ଏନ୍ଜୟ କରୁଛନ୍ତି କରିଥାନ୍ତୁ କାହିଁକି ମୋ ନାଇଁ ହଇରାଣ ହେବ କହିବେ ଆପଣ ଚେନ୍ନାଇ ବାଙ୍ଗାଲୋର କେବେ ଯିବେ ମୋତେ ଫୋନ କରିବେ ଖାଇବ ଏ ଆଗରେ ଛକୁ ଯିବ ହରି ଦୋକାନ ମୋ ନାଁ କହିବ ମୋ ନାଁ ହେଉଛି ସୁମିତ ମହାପାତ୍ର ତାକୁ ସୁମିତ ବୋଲି କହିଲେ ସେ ଜାଣିଦେବ ବହେ ଖାଇବ ପେଟ ନାଦିକି ନା ମୋ ନାଁ କହିବ ଖାଇଦେବି ନା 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 ଯା ଯା କି ଯୁଗ ହେଲା କହିଲ ଏଟା କେଡ଼ ବଡ଼ ଲୋକ ଲକ୍ଷ 1,00,000 ଇନକମ କରୁଛି ସିଏ ଆମ ପାଖରେ ଆସି ହାତ ମୁଁ କ'ଣ ଲାଗି କ'ଣ ଲାଗି କ'ଣ ଲାଗି କ'ଣ ହେଇଛି କ'ଣ ହେଇଛି କି ବୁଦ୍ଧି ତମର କୋଉଠୁ ପାଉଛ ଏ ବୁଦ୍ଧି
ଛୁଆ ମୁଁ ସକାଳ ପରୁ ଆରମ୍ଭ କରି ଗୌର ଦାସ ପାଖରୁ ଆକ୍ଟିଂ ଆରମ୍ଭ କରି ହେମନ୍ତ ଦାସ ପହଞ୍ଚିଗଲି ମଝିରେ ବିଜୟ ମହାନ୍ତି ଦେଇକି ମୋତେ ଦେଇଛନ୍ତି 150 ଟଙ୍କା। ତମେ ଆରମ୍ଭ କଲ ବହିନି 1100 ଟଙ୍କା। ଆରେ ବହିନିଟା ବୋଲି ମୁଁ ଅର୍ପଳେ ଛାଡ଼ିଦେଲି, ନହେଲେ ମୁଁ ଥରକା ବି 110 ଉଠେଇଦେବି। ତାପରେ ମୋତେ ଗୀତ ଗାଇ ଆସୁନି, ଗୋଟେ ଜୋରନ୍ଦା ଯାଇଥିଲି, ଗୋଟେ ବାବା ମୋତେ ଖଞ୍ଜଣିଟା ଦେଇଦେଲେ ଭିକ ମାଗିଲି। ମୁଁ କହିଲି ବାବା ଗୋଟେ କ'ଣ ଦିଅ, ଭିକ ମାଗିବି, ଗୋଟେ ଖଞ୍ଜଣି ଦେ। ଏ କଠୋର ପରିଶ୍ରମ କରିବୁ ଏମିତି ଭିକ ମାଗିବୁ, ମୋ ଭଳିଆ ଅଳ୍ପ ପରିଶ୍ରମ ସ୍ମାର୍ଟ ୱାର୍କ ଚାଲାକ ବୁଦ୍ଧି ଦେଖ। ମୋତେ ଦେଖିଲୁ ମୁଁ 1100-1500 ଏମିତି, ମୋ ସ୍ତ୍ରୀକି ଦେଖିବୁ, ମୋ ଶାଳୀକି ଦେଖିବୁ, ଗୋଟେ ଗୋଟେ ଛେକାରେ 50,000 ଲକ୍ଷେ। ମୁଁ କ'ଣ ମିଛ କହୁଛି? କେମିତି ତୁ ଗାଡ଼ି ଚଲେଇ ଶିଖିଛୁ? ତୁ ଟୁ ହ୍ୱିଲରରେ ଚଲେଇବୁ, ମୁଁ ଯେଉଁଠି କହିବି ରକ୍ ରଖିବୁ, ଯେଉଁଠି କହିବି ସ୍ଲୋ ସ୍ଲୋ କରିବୁ, ଯେଉଁଠି କହିବି ସ୍ପିଡ୍ ସ୍ପିଡ୍ କରିବୁ। ତୁ ଖାଲି ଚଲା, ମୋ ସ୍ତ୍ରୀ କ'ଣ କରୁଛି ଦେଖ। ସାର୍ ଆପଣଙ୍କର ଆଉ ସ୍କୁଲରେ ପ୍ରାର୍ଥନା ଫାର୍ଥନା ବୋଲା ହେଉଛି ନା? ହଁ, ସକାଳେ ପ୍ରାତଃ ସମୟରେ ପ୍ରାର୍ଥନା ବୋଲା ହେଉଛି, ସରସ୍ୱତୀ ବନ୍ଦନା, ଗଣେଶ ବନ୍ଦନା ହେଉଛି। କିନ୍ତୁ ଆମ ବେଳେ ଯେଉଁ ପ୍ରାର୍ଥନାଟା ବୋଲା ହେଉଥିଲା, ଏ ଯେଉଁ ଆହେ ଗୟା ମୋ ବିଷୟରେ, ତା ଦେହରେ ସେ ପ୍ରାର୍ଥନାର ଗୋଟେ ଲାଇନ୍ ଅଛି, ମୋର ଏପର୍ଯ୍ୟନ୍ତ ମନେ ପଡ଼ୁଛି। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ, ସତ ସତ କହିବାକୁ କିଆ ଡରିବି, ସତ କହି ପଛେ ମୋଲେ ମରିବି, ମୋତେ ମୋତେ ଏତିକି ଶିଖାଓ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ। କେଡ଼େ ସୁନ୍ଦର ଲାଇନ୍! ଏ ଲାଇନ୍ଟାକୁ ଆମେ ସେତେବେଳେ କ'ଣ ଶିକ୍ଷା ପାଉଥିଲେ? ଯଦି ଗୋଟେ ରାସ୍ତା କଡ଼ରେ ଗୋଟେ ଭିକାରୀଟିଏ ବସିଥିବ, ଆମେ ମନ୍ଦିର ଯାଏ କିମ୍ବା ଯେଉଁଠିକି ଯାଇବେ, କଲାବେଳେ 5 ଟଙ୍କା 10 ଟଙ୍କା। ତା ଭିତରେ ଅନେକ କଥା ଥିଲା, ମାନବ ସେବା, ମାଧବ ସେବା, ମୋର ଅହଙ୍କାର ଅହମ୍, ଏଇଟା ମୋତେ ଦିଅନି, ମୋତେ ଆପଣଙ୍କ ଚରଣରେ ଶରଣ ଦିଅ, ଏଇ କଥା ସବୁ ଥିଲା। ଲାଇନ୍ ସୁନ୍ଦର ସୁନ୍ଦର ଲାଇନ୍ ଥିଲା। ଏବେ ଦେଖୁନାହାନ୍ତି, ରାସ୍ତା ଉପରେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଲୋକମାନେ ସେଇଠି ପାସ୍ କରି ପଳାଉଛନ୍ତି, ହେ କିଏ ତାକୁ ଉଠେଇବ, ପୋଲିସ ପୋଲିସ ଡରରେ କାଳେ ଆମକୁ ଥାନା ଉଠାଣି ନେଇଯିବେ, କ'ଣ କରିଦେବେ, ଲୋକ ଭୟ କରୁଛନ୍ତି। କାହିଁକିନା ତୋର ରେକର୍ଡ଼ଭୁକ୍ତ ହବ ଏଜ୍ ୱିଟନେସ୍, ଆଉ ଏବଂ ତୁ ଡାକ୍ତରଖାନା ନେଇଛୁ, ଆଟେଣ୍ଡେଣ୍ଟ ହିସାବରେ ତୋର ନାଁ ଲିପିବଦ୍ଧ ହବ, ଲୋକ ଆଉ ଏ ଝାମେଲାକୁ ଯିବାକୁ ଚାହୁଁ। ମାନବିକତା ସବୁ ହଜିଗଲାଣି ସାର୍, ଆପଣ ଯାହା ବି କୁହନ୍ତୁ, ମାନେ ମାନବିକତାଟା ଟୋଟାଲ ହଜିଗଲାଣି। ତଥାପି ଲୋକ ସାହାଯ୍ୟର ହାତ ବଢ଼ାଉଛନ୍ତି। ନା ନା, ଏଇ ଯୋଉ ଅଭିନବ ଉପାୟରେ ଆଜିକାଲି ସବୁ ଭିକ୍ଷାବୃତ୍ତି କରୁନାହାନ୍ତି ଏବଂ ଲୋକମାନଙ୍କୁ ହଇରାଣ କରୁଛନ୍ତି, ସାହାଯ୍ୟ ଲୋକ କଲେ ଲୋକଙ୍କୁ ଓଲଟି ହଇରାଣ କରୁଛନ୍ତି, ସେ ବିଷୟରେ ମୁଁ ତାକୁ ବୁଝାଉଥିଲି। ଗୋଟେ ଭଲ କଥାଟେ ଶୁଣନ୍ତୁ, ହଇରାଣ ମାନେ ଏମିତି ହଇରାଣ, ମୁଁ ନିଜେ ବା ହଇରାଣ ହେଇଛି। କାଲି କଥା ଦେଖନ୍ତୁ, ମୋ ଝିଅ ସକାଳେ ସ୍କୁଲ ଯାଏ, ମୁଁ ତାକୁ ଜଷ୍ଟ ଗେଟ୍ ପାଖରେ ଠିଆ ହେଇଛି ସ୍କୁଲ ପଠାଇବା ପାଇଁ, ଜଣେ ଭଦ୍ର ସ୍ତ୍ରୀ ଲୋକ ଜଣେ ଆସିଲେ, କହିଲେ ଆଉ ମ୍ୟାଡ଼ାମ ଆଉ ଟିକେ ହେଲ୍ପ କରନ୍ତୁ। ବାଏ ମାମା, ବାଏ ମାମା, ସ୍କୁଲ ଯାଉଛୁ, ଦେଖ ଦୁଷ୍ଟାମି କରିବୁନି, ଗେଟ୍ ପାଖରେ ଠିଆ ହେଇଥିବୁ, ବାବା ଆସିକି ଆଣିବେ ତତେ, ହେଲା, ହଉ ଯା, ବାଏ ବାଏ। ମ୍ୟାଡ଼ାମ ଟିକେ ଶୁଣିବେ? କ'ଣ ହେଲା କୁହ। କ'ଣ କରିବି, ମୋ ଗାଡ଼ିଟା ଖରାପ ହେଇଗଲା, ମୋ ଛୁଆଟା UKGରେ ପଢ଼ୁଛି, ତାକୁ ସ୍କୁଲରୁ ଆଣିବାର ଥିଲା, କ'ଣ କରିବି, ଡେରି ହେଇଯିବ, କ'ଣ କରିବି, ଫୋନ୍ ବି ଆଣିନି, ଫୋନ୍ ଚାର୍ଜ ନଥିଲା, ଘରେ ଚାର୍ଜ ବସେଇ ଦେଇଛି, କ'ଣ କରିବି, ତାକୁ ଆଣିବାର ଥିଲା, ଟିକେ ପ୍ରିନ୍ସିପାଲଙ୍କୁ ଖାଲି ଫୋନ୍ କରିକି କହିବାର ଥିଲା କି ଟିକେ ଲେଟ୍ ହବ ମୋର ଯିବା ଆଉ। ଆଚ୍ଛା ଫୋନ୍ ନେବେ? ଆଜ୍ଞା, ହଁ ଇଏ ଗୋଟେ କଥା ହଉ ନିଅନ୍ତୁ। ଥ୍ୟାଙ୍କ ୟୁ ମ୍ୟାଡ଼ାମ। ହ୍ୟାଲୋ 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 ଆଜ୍ଞା। ଆପଣଙ୍କର ଲେଟ୍ ହେଇଯାଉଛି, ଆପଣ ଯାଆନ୍ତୁ, ଆଉ ମୁଁ ଦେଖୁଛି ଫୋନ୍ କରୁଛି ଲ୍ୟାଣ୍ଡଲାଇନ୍ ଦେଖିବା କ'ଣ ହେଉଛି। ଠିକ୍ ଅଛି, ତାପରେ ତୁ କ'ଣ କଲୁ? ତାପରେ ଆଜ୍ଞା ଆଉ କ'ଣ କରିବି, ମୁଁ କାଲି ଯାଇଥିଲି FIR ଦେଲି, ଆଜି ପୁଣି ଡକେଇଥିଲେ, ଏଇନା ଯାଇକି ଆସୁଛି ଆଉ, ସାର୍ ଏଇନା ପରିବା ଧରିକି ଆସୁଛନ୍ତି, ମୁଁ ଆଗେ ଆଗେ ଯାଉଛି, ସର୍ଫ ଟିକେ ଦରକାର ବୋଲି ସର୍ଫ ପ୍ୟାକେଟ୍ ନେଇକି ଯିବି ଆଉ। ଦେଖିଲୁ ଛୋଟ ସାହାଯ୍ୟଟେ କେଡ଼େ ବଡ଼ ଭୁଲ ହେଲା, ତା ମୋବାଇଲଟି 15-20 ହଜାର ଗଲା, ସିଏ ଆରାମରେ ନେଲା, ଇଏ କେତେ ହଇରାଣ ହେଇକି ପୋଲିସ ଫୋଲିସ ହେଇକି ବୁଲିକି ଆସିଲା। ଆପଣ କ'ଣ କହୁଛନ୍ତି, ଦୁଃଖୀ ଦରିଦ୍ର କଥା କହିଲେ? ନା
ଆଜିକାଲି କଣ ଦୁନିଆରେ ସାହାଯ୍ୟ କରୁ ଏଇ ଜିନିଷଟା ଆଖି ଆଖରେ ଆପଣ ଦେଖୁଛନ୍ତି ଆଉ କଣ ନାଇଁ ନାଇଁ ଏଇଟା ତ ସାଧାରଣ କଥା ତୁ ମୋତେ ଫୋନ୍ଟା ମାଗିବୁ ମୁଁ କ'ଣ ଦେବିନି ତ ସିଏ କ'ଣ ଏକ୍ସପେକ୍ଟ କରିଥିଲା ସିଏ ଲେଡ଼ିଟା ଫୋନ୍ ଧରିକି ଦୌଡ଼ିକି ପଳେଇବ ତା ତ ନୁହଁ ନା ଇଏ ଭଲ ଉଦ୍ଦେଶ୍ୟ ନେଇ କରିଥିଲା ସିଏ ମନ୍ଦ ଉଦ୍ଦେଶ୍ୟରେ ମାଗିଥିଲା ଘଟଣା ହେଉଛି ସେଇଟା ବିଶ୍ୱାସ ଆଜିକାଲି ସେ ତ୍ରୁଟି ହେଲାଣି ହଉ ଯା ଏଥର ଆଉ କାହାକୁ ଦେବୁନୁ ମୋବାଇଲ ମୋବାଇଲ ଦେବି ବାପରେ ଦେଖୁଛୁ ଟି ଖେଳ କୋଉ ପ୍ରକାର ମୋର ନୂଆ ବୋଉ ଆଣିଲେ ଗୋଟେ 50,000 ଖଣ୍ଡେ ହବ ସେ ମୋବାଇଲଟା ଆରେ ଆମର ଖୁଚୁରା ଖୁଚୁରା ବିଜନେସ୍ ଏଇ ମୋର ଏମିତି 1,000-1,200 ଦିନକୁ ମିଶେଇ ଯାଇକି ହେଇଛି 20-22,000 ଭାଉଜର ଏମିତି 2-3 କେସ୍ ହେଇଯାଉଛି 1.5 lakh ହେଲେ ମୋ ଶାଳି ଖଣ୍ଡକ ଓ ତା ମୁଣ୍ଡ ଜାଣ କମ୍ପ୍ୟୁଟର ପୁରା ଗୁଣ୍ଡ ତାର ଗୋଟେ ଦିନକୁ 1.5-2 lakh ତୁ ଦେଖ 1.5 lakh ସିଏ ତୁ ପିଟାପିଟି ଜୀବନରେ କରି ଶିଖିଛୁ ଭାଇ ତମେ ମୋ ଗୁରୁ ତମେ ଯାହା କହ ତାକୁ ମାରିବି ତାକୁ ସୋଦିବି ଅଭଦ୍ର ନା ନା ବର୍ତ୍ତମାନ ମୋ ଶାଳୀ ଗୋଟେ ଟୋକା ଗାଡ଼ିରେ ବସିକି ଆସିବ ସିଏ ଏଇଠି ଅଟକେଇବ ତୁ କିଛି ବୁଝିବୁନି ତତେ ଡାକିଦେବି ଯିବୁ ସେକିବୁ ସେକିଲେ କ'ଣ ହବ ପାଖାପାଖି 1.5 lakh ଅଭଦ୍ର କିଛି ମିଳିବ ସେଇଗୁଡ଼ା ତ ଦରକାର ଆଉ ସେଇ ଯାବତୀୟ ଆଉ ଆମିଷ ଜିନିଷ ଯେତିକି ଅଛି ସବୁ ଦେଇଦେବୁ ଭାଷା କହି ମାରିବି ତ ବାସ କୋଉଠି ବସିବି ତୁ ରେଡି ହେଇକି ରହ ଏଇଠି ଆ ତୁ ହେଇଠି ବସ ହେଇଠି ବସ ସାର୍ ପ୍ରଣାମ ଦକ୍ଷାଦି ଭଲ ଅଛୁ କୁଆଡ଼ିକିରେ କ'ଣ ନବୁ ନା କ'ଣ ନା ନା କିଛି ନେବିନି ଆଉ ତୋ ମୁହଁ କାଇଁ ଶୁଖି ଯାଇଛି ସେ ବାପା କ'ଣ କହିଲେ କହୁନୁ କ'ଣ ହେଇଛି କହ ଟିଚର କ'ଣ କହିଲେ ମୋ କଥା ଶୁଣିଲେଣି କି ନାହିଁ କ'ଣଟା ମୋର ସେଇ ଅବସ୍ଥାରେ ଥଣ୍ଡା ହେଇକି ଦେହ ପୁରା ଖରାପ ହେଇଯାଇଛି ମୁଁ ଗୋଟେ କଥା କହିବି ଆପଣଙ୍କୁ ଆପଣ ଶୁଣିକି କହିବେ ମୁଁ ଠିକ କରିଛି ନା ଭୁଲ କରିଛି ଭାଇ ଟିକେ ରହିବ କି ପ୍ଲିଜ ଆକ୍ଚୁଆଲି ମେଡିକାଲ ପ୍ରୋବ୍ଲେମ ଟିକେ ହେଇଯାଇଛି ମୋ ବାପା ପଡ଼ିଛନ୍ତି ତ ତମେ ଏପଟେ ଯାଉଛ ତ ମୁଁ ଏପଟେ ଯାଉଛି ବା ମତେ ନେଇଯିବ ଟିକେ ହଁ ବସ ନା ବସ ସେଇପଟେ ବସ ଆରେ ଏଇଟା କ'ଣ ଡାକ୍ତରଖାନା ଏଇଟା ତ ପାର୍କ ତମେ ତ ପାର୍କକୁ ଡାକିଛ ଯାଅ ଭଲ ହେଲା ଆଉ 5,000 ଦିଅ ମାନେ ଦିଅ ବା କହିଲି ତମକୁ ଆରେ ମୁଁ ତମକୁ କାଇଁ ପଇସା ଦେବି ତମେ ଦିଅ ନହେଲେ ମୁଁ ସମସ୍ତଙ୍କୁ ଏଠି ପାର୍ଟି କରିକି କହିବି ତମେ ମୋତେ ମିସ୍ବିହେଭ୍ କରିଛ ବୋଲି ଆରେ କି କଥା ତମର ହେଲ୍ପ ଦରକାର ଥିଲା ମୁଁ ତମକୁ ହେଲ୍ପ କଲି ଇଏ କ'ଣ ମୁଁ ଓଢ଼ନ ତମକୁ କେମିତି ଗଲା ଏଇ କ'ଣ ହେଇଛି ଝିଅ ଯିବେ ସେଥିପାଇଁ ମୁଁ ତାକୁ ଲିଫ୍ଟ ଦେଲି ଇଏ କ'ଣ ସତ ମିଛ କହୁଛନ୍ତି ସିଏ ମତେ କହିଲେ ଚାଲ ମୁଁ ଟିକେ ବୁଲେଇ ନେଇ ଆସିବି ତମକୁ ଏଇଟା ପୋଲିସ ଗଲା କେତେ ଭାଇ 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 ରର ସେ କ'ଣ କହୁଛି କ'ଣ ଭାଇ ପୋଲିସକୁ କଲ୍ କରନ୍ତୁନି ଆଉ ପୋଲିସ କଲ୍ କରିବୁ ତୁ ଏଇଟା ଏଇଭଳିଆ କରିବୁ ଝିଅ ଶୁଣୁ ଦେଖ ସେ ଯଦି ପିଲା ଜାଣି ନାହିଁ କ'ଣ ଗୋଟେ ସମାଧାନ କରିଦେବା କହୁନୁ କ'ଣ ବାଟ ଅଛି ମିନିମମ ବେଲ ପାଇବୁନି ତୁ ଦେଇଦେଲୁ 5,000 ଦେଇଦେଲୁ ନହେଲେ ଗାଡିଟା କେତେ ରଖି ଦିଅ ଏଇଟା ଗାଡିଟା ବାପାଙ୍କ ଗାଡି ରହ ରହ ସେ କଣ ସେ ଗୋଟେ କଣ କରିବ ନା ବାଟର କଣ ବାପାଙ୍କ ଗାଡି ଏଇ ତୁ ଚେନ୍ ପକେଇଛୁ ନା କଣ ସେ ସୁନା ଚେନ୍ଟା ଦେଇଦେ ବୁଝିପାରୁଛୁ ତ ଆଜିକାଲି ଯୋଉ ଆଇନ ହେଲାଣି ଜାଣିଛୁ ତ ଆଉ ସେମିତି କୋଉ ଝିଅକୁ ବସେଇବୁ ନବ ଭାଇ ତୁ ଯା ପଳା କେତେ କହିବ ସୁନା ଭରି 60 ସୁନା ଭରି 60 ଏଇଟା ତ ମତେ ନାଉ 4 ଭରି ଉପରେ ହବ 4 ଭରି 6 24 2,40,000 ପ୍ୟାକିଂ ଚାର୍ଜ ଅଲଗା ସାଲା ଦିନ ଯାକ ଖଟି ଖଟି 70,200 ଦେଖିଲୁ ତ ଆଜି ଗୋଟେ ଦିନରେ କେତେ ହେଲା କହି ଫାଷ୍ଟ ହେଲା 1,100 ତାପରେ ମୋବାଇଲ 50 ଇଏ ହେଲା 2,40,000 ଗୋଟେ ଦିନରେ 3 lakh ମାସକୁ ହେଲା 3,30,000
90 ଲକ୍ଷ ଟଙ୍କା ତମ ଜୀବନରେ ମୁଁ ଦେଖିନଥିଲି ଚାଲ ଡ୍ରେସ୍ ପଟା ବଦଳ ଷ୍ଟାଇଲ ବଦଳ ଆସ ଆସ କହିଲା ଗୀତ ଗାଇ ଗାଇ ଭିକ ମାଗିବ ନାଇଁ କିଞ୍ଚିତ ବି ସୁରାଗ ପାଇଲୁନୁ ସେମାନେ ଭଲ କି ଖରାପ ବୋଲି କେମିତି ଜାଣିବି ଆଜ୍ଞା ମୋ ଜାଗାରେ ଯଦି ସାର ଆପଣ ଥାନ୍ତେ କ'ଣ କରିଥାନ୍ତେ ସାହାଯ୍ୟ କରିଥାନ୍ତେ କି ନାହିଁ ନାଇଁ ସାହାଯ୍ୟ ତୁ କିଛି କରିନୁ ସେ ଝିଅକୁ କିଛି ଭୁଲ ନାହିଁ ସେ ଝିଅଟା ଲିଫ୍ଟ ମାଗିଲେ ମୁଁ ତାକୁ ଲିଫ୍ଟ ଦେଲି ସାହାଯ୍ୟ କଲି ସାହାଯ୍ୟ କଲେ ଏଠି ଖରାପ ବା ଏଇଥିରୁ ଜଣାପଡୁଛି ସେ ଝିଅ ସାଙ୍ଗରେ ସେ ଲୋକମାନଙ୍କର ହଠାତ କରି ଗୋଟେ ପିଲାଟାକୁ ସେଇଠୁ ଘରେ କଣ କହିଲେ ସେ ଯୋଉ ଚେନ୍ଟା ନେଇଗଲେ ମୋ ବାପା ସେଇଟା ଜନ୍ମଦିନରେ ମତେ ଗିଫ୍ଟ ଦେଇଥିଲେ ଚାରି ଭରିର ଚେନ୍ ବହୁତ ପଇସା ହେଇଥିବ ଆଉ କଣ ଆଉ କରିବି କୁହ ମୋ ବାପା କହିଲେ 2,50,000 ଯେବେ ଆଣିବୁ ଘରକୁ ଆସିବୁ ନହେଲେ ବାହାରେ ଥା ତୁ ତ ଚାକିରି ବାକିରି କରୁନୁ ଏତେ ପଇସା ଆଣିବୁ କୋଉଠୁ ରୋଜଗାର କରିବୁ ମୋ ବାପା କହୁଛନ୍ତି ତୁ ଝିଅଟାକୁ କାହିଁକି ସାହାଯ୍ୟ କଲୁ ଆରେ ଝିଅ କଣ ମୋ ଭଉଣୀ ହେଇଥିଲେ ମୁଁ ସାହାଯ୍ୟ କରିଥାନ୍ତି ଝିଅକୁ ଚିହ୍ନା ଅଚିହ୍ନାର କଥା ଅଛି ସେ ଝିଅକୁ ତୁ ଚିହ୍ନିନୁ ନା ତୁ ବିଶ୍ୱାସରେ ନେଲୁ ହଁ ତାହେଲେ କାହାକୁ ବିଶ୍ୱାସ କରିବା ସାର୍ ମୁଁ ଏବେ ଯୋଉ ଆପଣଙ୍କୁ ପ୍ରାର୍ଥନା କଥା କହୁଥିଲି ତା ଦେହରେ ଯୋଉ କଥା ସବୁ ଲେଖାଯାଇଛି ଯୋଉ ଶବ୍ଦ ଗୁଡ଼ା ସବୁ ଲେଖାଯାଇଛି ଯୋଉ ଲାଇନ୍ଟା ଲେଖାଯାଇଛି ମାନେ ସେ ତାର ତ ସବୁଯାକ ଓଲଟା ହେଉଛି ଏଠି ମାନେ କାହାକୁ ଆମେ ବିଶ୍ୱାସ କରିବା ନା ବିଶ୍ୱାସ କରିବାକୁ ପଡ଼ିବ ସେମାନେ ଯେମିତି ଅଭିନବ ଉପାୟରେ ଲୁଟୁଛନ୍ତି ଲୋକଙ୍କୁ ତତେ ବର୍ତ୍ତମାନ ଲୋକକୁ ଚିହ୍ନିବାକୁ ପଡ଼ିବ ଲୋକଙ୍କୁ ସାହାଯ୍ୟ କରିବି ନା ନାହିଁ ନିଜକୁ ଭାବିବାକୁ ପଡ଼ିବ ଏବଂ ସିଏ କାହିଁକି କରୁଛି କେଉଁ ପର୍ଯ୍ୟାୟରେ କରୁଛି ସେଟା ବି ବୁଝିବାକୁ ପଡ଼ିବ ନା ସେଇଟା ମୁଁ ଆପଣଙ୍କ କଥାରେ ସହମତ ଏଇ ଯୋଉ କଥାଟି ସେ ପିଲାଟି କହିଲା ସେ ଝିଅଟାକୁ ସେଠି ଏକୁଟିଆଟା ଦେଖିଥିବ ସେଠି ଓଲଟା କରିପାରିଥାନ୍ତା ଇଏ ସାଙ୍ଗେ ସାଙ୍ଗେ ମୋବାଇଲ ବାହାର କରିକି ଗୋଟେ ଆମ୍ବୁଲାନ୍ସକୁ କି ହସ୍ପିଟାଲକୁ ଫୋନ୍ କରିପାରିଥାନ୍ତା ହେଲେ ବାପା କ'ଣ କହୁଛନ୍ତି ବାପା କହିଲେ ଯେଉଁ ଚାରି ଭରି ସୁନାର ଦାମ 2,50,000 ଆଣେ ନହେଲେ ଘରକୁ ଆସିବୁନି ସେଇଠୁ କ'ଣ ଡିସାଇଡ଼ କରୁଛୁ ମୁଁ ଭାବୁଛି ଦାଦନ ପଳେଇବି ଆଉ ଚେନ୍ନାଇ ଫେନାଇ ପଳେଇବି ଦେଖିବା ଯାହା ହେଉଛି ହବ ସାର୍ ମୋ ଯାହା ଯାହା ମୁଁ ଚିନ୍ତାଧାରା କଲି ଏସବୁ ଜିନିଷ ଜାଣିଲା ପରେ ମାନେ ଯାହା ଆମର ସେ ଯେଉଁ ପ୍ରାର୍ଥନାରେ ଲେଖା ହେଇଥିଲା ତାର ସବୁ ଓଲଟା ହେଉଛି ମାନେ ଏଇସବୁ ଜିନିଷ ମାନେ ମୋର ଟୋଟାଲ କିଛି ନାହିଁ ଏସବୁ ଭଗବାନ ଅଛନ୍ତି ମାନେ ସବୁ ଦେଖିବେ ମୁଁ ଏଥର ମନ ଭିତରେ ଗୋଟେ ଟାର୍ଗେଟ କରିଦେଲି କୌଣସି ଭିକାରୀମାନଙ୍କୁ ଭିକ୍ଷା ଦେବି ନାହିଁ କି କାହାକୁ ସାହାଯ୍ୟ କରିବି ନାହିଁ ଶଶି ବୋଉକୁ କହିଦେବି ସେ କାହାକୁ ଦୁଇ ପଇସା ଦେବ ନାହିଁ ଯେତେ ଖଣ୍ଡିଆ ମଣ୍ଡିଆ ଛୋଟା କେମ୍ପା ଘରେ କାନ୍ଦିଲେ ବି ଦ୍ୱାର ମରେ ମୁଁ ଆଜିଠାରୁ ଭିକ ଦେବି ନାହିଁ ଏଇଟା ଭାଇଟା ଆଉ